वन कहब वन टू थ्री फोर फाइव सिक्स सेवन एट नाइन ନିଜେ ଡାକି ପାରିବ ଦେଖିବା ଡାକିଲ ନିଜେ ଭେରି ଗୁଡ୍। ହଉ ଆମେ ଏବେ ଗଛ ବିଷୟରେ ଜାଣିଲେ ତାହେଲେ ଆମେ ଆଉ କିଛି ଜିନିଷ ଜାଣିବା। ଜିନିଷ ସବୁ ଚିହ୍ନିଛ? ଜିନିଷ ମାନେ ଧର ଆମେ ପରିବା ଯେମିତି ଖାଉଛ, ଯେମିତି ଘରର ଜିନିଷ ପତ୍ର ଅଛି ସବୁ ଫ୍ରିଜ ହଉ ଗଡରେଜ ହଉ ମାନେ ପଲଙ୍କ ହଉ ଖଟ ହଉ, ସେମିତି ଆମେ ସବୁ ଜିନିଷ କିଛି ମୁଁ ପଚାରିବି କହିବ ହେଲା। ଖଟ କୋଉଥିରେ ତିଆରି? ଆଚ୍ଛା ହଁ ଭେରି ଗୁଡ୍। ତାହେଲେ ଟେବୁଲ କୋଉଥିରେ ତିଆରି? ଚେୟାର କୋଉଥିରେ? ପ୍ଲାଷ୍ଟିକ ଅଛି, ଷ୍ଟିଲ ର ଅଛି, କାଠରେ ଅଛି। ଆମେ ସବୁ ଜାଣିଛନ୍ତି ତିଆରି ସବୁ। ଆଚ୍ଛା ଏବେ କହିଲ ଆମେ ସବୁ ଚିତ୍ର କରିଛ ସେଠି ବୃତ୍ତ ଆୟତ ମାନେ ଷ୍ଟାର କରିଛ, ତ୍ରିଭୁଜ କରିଛନ୍ତି। এইগুড়া মতে চিহ্নেইব ମୁଁ ଯାହାକୁ ପଚାରିବି। ପୁଅ କହିଲୁ ବୃତ୍ତ କୋଉଟା? ଭେରି ଗୁଡ୍। କାହ୍ନା କହିଲୁ ଆୟତ କୋଉଟା? ଆସିକି ଉଠିକି କହ। ଝିଅ କହିଲୁ ବର୍ଗ କୋଉଟା? ଭେରି ଗୁଡ୍। ତାହେଲେ ଡୁଗ ଷ୍ଟାର କୋଉଟା ଜାଣିଛୁ? हाँ श्रीराम का त्रिभुज कोटा? एटा वेरी गुड।